Hello friends, good morning and welcome to my channel Dream Girl Gitu. Actually ତୁମେମାନେ ଭାବୁଥିବ ଆମେ ସଜବାଜ ହେଇକି କୁଆଡ଼େ ବାହାରି ଗଲୁ। ଆକ୍ଚୁଆଲି ତୁମେ ଜାଣିଥିବ, ମୁଁ ଘରକୁ ଆସିଥିଲି। ଓଡ଼ିଶା ଭଦ୍ରକ ଡିଷ୍ଟ୍ରିକ୍ଟ ମୋ ଘର। ମୁଁ ଆସିଥିଲି ଆଗରପଡ଼ା। ଆଗରପଡ଼ାରେ ମୋ ମାମୁଁଙ୍କର ଝିଅ ବାହା ହେଇଛନ୍ତି। ମୋ ମାମୁଁଙ୍କ ଝିଅଙ୍କ ଘରକୁ ଆସିଥିଲି। ତ ଆମେମାନେ ସମସ୍ତେ ମିଶିକି ବାହାରିଲୁ ପିକନିକ୍, ମିନି ପିକନିକ୍। ଆମେ ଆକ୍ଚୁଆଲି ଆସିଛୁ ହ୍ରଦଗଡ଼। ତ ଦେଖିପାରୁଥିବ ଏଇ ଛୋଟ ଛୋଟ ଘର, ମୋତେ ବହୁତ ହି ଭଲ ଲାଗିଲା। ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି ତୁମମାନଙ୍କୁ ଦେଖିବା ପାଇଁ, ସେୟାର କରିବା ପାଇଁ। ଆକ୍ଚୁଆଲି ତୁମେ ଜାଣିଥିବ, କୋଲକାତା ସହରରେ ଏସବୁ ଜିନିଷ ଦେଖିବାକୁ ମିଳେନି। ସୋ ସେଥିପାଇଁ ମୁଁ ବନେଇଦେଲି। ଆଉ ତୁମେ ଜାଣିଥିବେ, ଏମାନଙ୍କୁ, ଏଇ ଛୋଟ ଛୋଟ ଘରକୁ I think କୁହନ୍ତି ମାନେ ଏମାନେ ଆଦିବାସୀ ରୁହନ୍ତି ବୋଲି। ପ୍ରପର୍ ମୁଁ ଜାଣିନି। ବାକି ପାହାଡ଼ କାହାକୁ ଚଢ଼ିବା ପାଇଁ ଭଲ ଲାଗେ, ମୋତେ ସାଙ୍ଗମାନେ କୁହ। ମୋତେ ତ ବହୁତ ହି ଭଲ ଲାଗେ। ତ ଆମେ ବି ଭାବିଥିଲୁ କି ପାହାଡ଼ ଚଢ଼ିବୁ ବୋଲି। ବାକି ଦେଖ, ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିଛୁ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଲେ ଦିଦିଙ୍କର ସାନ ଝିଅ, ଇଏ ହେଲେ ତାଙ୍କ ହଜବେଣ୍ଡ, ମୋ ଭିଣେଇ, ଇଏ ହେଲେ ବଡ଼ ଝିଅ, ଇଏ ହେଲେ ଦିଦି, ବାକି ଇଏ ହେଲେ ତାଙ୍କ ଶାଶୁ ଆଉ ଶ୍ୱଶୁର। ଆମେ ଓହ୍ଲେଇ ସାରିଲା ପରେ ପ୍ରାୟତଃ 1 କିଲୋମିଟର ଭଳିଆ ଆମେ ଚାଲିଛୁ, କାରଣ ଯେଉଁ ଗାଡ଼ି ଆମେ ବୁକିଂ କରିକି ଆସିଥିଲୁ, ଡ୍ରାଇଭର କହିଲେ କି ଆଗକୁ ଗଲେ ପାର୍କିଂ ଚାର୍ଜେସ୍ ଅଧିକ ଲାଗିବ। ସୋ ବେଟର୍ ଆମେ ଭାବିଲୁ କି ଚାର୍ଜେସ୍ ଦେବା ଅପେକ୍ଷା ଆମେ ଚାଲି ଚାଲିକା ହିଁ ଯିବୁ। ଇଏ ଦେଖ ମୋ ହ୍ୟାଣ୍ଡସମ୍ ଭାଇ। ଯଦି କିଏ ପସନ୍ଦ କରୁଛ, ମୋତେ କହିବ ରେ, କାରଣ ଆମର ଝିଅ ଦେଖା ଚାଲିଲାଣି। ତ ଇଏ ହେଲେ ଦେଖ ଦିଦିଙ୍କର ବଡ଼ ଝିଅ। ତ ଆମେ ପହଞ୍ଚିଗଲୁ ଆମ ପ୍ଲେସ୍ରେ, ହ୍ରଦଗଡ଼ରେ। ବଟ୍ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ତଳକୁ ଯାଇକି ମୁଁ ଭିଡ଼ିଓଟା ବନେଇ ପାରିଲିନି, କାରଣ ମୋତେ ବହୁତ ସାରା ରିଲ୍ସ ବନେଇବାର ଥିଲା। ବହୁତ ସାରା ରିଲ୍ସ ବି ବନେଇ ହେଲାନି। ମାତ୍ର ମୁଁ 2ଟା ରିଲ୍ସ ବନେଇଛି, କାରଣ ଜାଣିଥିବ, ଫ୍ୟାମିଲି ମେମ୍ବର ସହିତ ଆସିଲେ କ'ଣ ହୁଏ? ଖାଲି କହିବେ ଚାଲ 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 ଚାଲ, ପୁରା ଇରିଟେଟ୍ କରିଦିଅନ୍ତି। ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି। ନା ତଳକୁ ଯାଇକି ଭିଡ଼ିଓ ବନେଇଲି ରିଲ୍ସ ଆକାରରେ, ନା ରିଲ୍ସ ବି ଅଧିକ ବନେଇ ପାରିଲି। ମାତ୍ର ରିଲ୍ସ 2ଟା ଭିଡ଼ିଓ ବନେଇଛି। ବାକି ତୁମେ ଗୋଟେ ଭିଡ଼ିଓ ବି ଦେଖି ସାରିଥିବ, ମୁଁ ପୋଷ୍ଟ କରିଛି। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଡ୍ରିମ୍ ଗର୍ଲ ଗୀତୁ, ଯାଇକି ତୁମମାନେ ଦେଖିପାରିବ। ବାକି ଏ ଦେଖ ପାହାଡ଼, ତୁମମାନେ ତ କେହି ଦେଖି ହିଁ ନଥିବ, ହଁ ନା? ବାକି ମୁଁ ଦେଖିଥିଲି, ଏବେ ବି ଦେଖୁଛି। ଆଉ ଗୋଟେ ଜିନିଷ ଦେଖ, ଆମେ ଆସି ପହଞ୍ଚିଗଲୁ ଗଡ଼ଚଣ୍ଡୀରେ। ତୁମେମାନେ ଦେଖିପାରୁଥିବ, ମାଙ୍କଡ଼ମାନଙ୍କୁ ଦେଖି ଜାଣିପାରୁଥିବ। ଦେଖିଲ, ଯାଦୁ ହେଇଗଲା ପୁରା। ଡାଇରେକ୍ଟ ଡେଇଁଲି ମୁଁ ହ୍ରଦଗଡ଼ରୁ ଗଡ଼ଚଣ୍ଡୀ, କାରଣ ମୁଁ କହିଲି ନା, ତଳକୁ ଯାଇଥିଲି ବଟ୍ ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ମୁଁ ଭିଡ଼ିଓ ଦେଖେଇ ପାରିଲିନି। ବାକି ଏବେ ଆମେ ଦର୍ଶନ କରିବା ଗଡ଼ଚଣ୍ଡୀ ମାଆଙ୍କର ଆଉ ପାହାଡ଼ ବି ଚଢ଼ିବା। ତ ସମସ୍ତେ କହିଲେ କି ଏଠି ଏ ଦେଖ ଦି ଭଉଣୀ, ଯେଉଁଠି ବି ତାଙ୍କ ପାଖରେ ଦେଖିବ ଫୋକସ୍ ପଡ଼ିବ, ସିଏ ମାଗିବେ 2 ଟଙ୍କା। ଯାହା ପାଖରେ ଅଛି 2 ଟଙ୍କା ପଠେଇଦେବ ତ ମୋ ଆକାଉଣ୍ଟକୁ, ମୁଁ ତାଙ୍କୁ ଦେଇଦେବି 2 2 4 ଟଙ୍କା। ବାକି ଆମେ ଓହ୍ଲେଇ ସାରିଲା ପରେ ଏଠି ଗୋଡ଼ ହାତ ଧୋଇଲୁ। ଗୋଡ଼ ହାତ ଧୋଇକି ଆମେ ଉପରକୁ ଗଲୁ। ମୁଁ ତୁମକୁ ଦର୍ଶନ ବି କରେଇଦେବି। ଦର୍ଶନ କରିନେବ ମାଆଙ୍କର। ଏ ଦେଖ, ଏ ଦେଖ ମାଆଙ୍କର ମନ୍ଦିର। ବହୁତ ହି ଭଲ ଲାଗିଲା। ମୁଁ ସଜେଷ୍ଟ କରିବି, ତୁମମାନେ ବି ଆସିକି ଏନ୍ଜୟ କର। ଫ୍ୟାମିଲି ସହିତ ହଉ, ଫ୍ରେଣ୍ଡ ସହିତ ହଉ, ଆସିକି ଏନ୍ଜୟ କର। ଏ ଦେଖ, ପୁଣି 2 ଟଙ୍କା ମାଗିଲେ। କେତେ 2 ଟଙ୍କା ଦରକାର ୟାଙ୍କୁ? ଇଏ ହେଲା ମୋ ମା, ସୁନ୍ଦରୀ ସୁନ୍ଦରୀ। ଆଉ ଇଏ ତ ମୁଁ, ଆଉ ତମେ ଜାଣିଥିବ ମୋତେ। ଆଉ କି ଦାନ୍ତ, ଆଉ ଦାନ୍ତ ଦେଖା ନା। ଆସ ଆସ ବୋଲି ଡାକୁଛି। ଓକେ, ଏବେ ଆମେ ଦର୍ଶନ କରିବା, ତାପରେ ପାହାଡ଼ ଚଢ଼ିବା। ଆକ୍ଚୁଆଲି ଆମେ ପାହାଡ଼ ଚଢ଼ି ପାରିଲୁନି, କାରଣ ସେଠି ଜଣେ ପୋଲିସ ଥିଲେ ଆଉ ଟାଇମ୍ ବି ହେଇଥିଲା, ମାନେ ସନ୍ଧ୍ୟା ସମୟ ହେଇଥିଲା। ସେମାନେ ମନା କଲେ ପାହାଡ଼ ଚଢ଼ିବା ପାଇଁ। କହିଲେ କି ବର୍ତ୍ତମାନ ହାତୀ, ବାଘ, ଭାଲୁ ସବୁ ବାହାରୁଛନ୍ତି। ଏମିତି ଇଭେନ୍ ରିସେଣ୍ଟଲି ଗୋଟେ ହେଇଛି, ମାନେ ଘଟଣା ହେଇଛି କି ହାତୀ ବାହାରକୁ ପଳେଇ ଆସିଥିଲା, ସେ ଆଦିବାସୀ ଘର ଭିତରେ ପଶିଯାଇଥିଲା। ତ ସେଥିପାଇଁ ଆମେ ଗଲୁନି। ତମେ ମାଆଙ୍କର ଦର୍ଶନ କରିନିଅ। ଆମେ ବି ଦର୍ଶନ ଏଇଠୁ କରିନେଲୁ, ଆଉ ଉପରକୁ ଆମେ ପାହାଡ଼ ଚଢ଼ିଲୁନି। ବାକି ଫଟୋ ବଗେରା କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଯେଉଁ ଗାଡ଼ି ଆମେ ବୁକିଂ କରିକି ଆସିଥିଲୁ, ସେଇ ଗାଡ଼ିରେ ପୁଣି ଆମେ ରିଟର୍ନ ପଳେଇଲୁ। ତ ସାଙ୍ଗମାନେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଆଣ୍ଡ ସେୟାର କରିଦେବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ମୁଁ କୁଆଡ଼େ ଯାଉଛି, ନିହାତି ବ୍ଲଗ୍ କରିବି ଆଉ ତୁମମାନଙ୍କ ପାଖରେ ସେୟାର କରିବି। ଟାଟା।